ଦୁଃଖକର ଘଟଣାଟି। ଝିଅର ଜନ୍ମଦିନ, ବାପା ବେଶ ଉତ୍ସାହିତ, ତା ନା ଗେହ୍ଲି ଝିଅ। ବାପା ସକାଳୁ ସକାଳୁ ମାର୍କେଟ ବାହାରି ପଡ଼ିଲେ ଝିଅ ପାଇଁ କିଛି ଉପହାର ଆଣିବା ପାଇଁ। ଉପହାର ନେଇକି ଆସିଲେ। ଆସିଲା ବେଳେ ବର୍ଷା ଜୋର ହଉଥାଏ, ତ କିଛି ଆକ୍ସିଡେଣ୍ଟ ଯୋଗୁଁ ବାପା ତଳେ ପଡ଼ିଗଲେ ଆଉ ସେ ଉପହାରଟା ମଧ୍ୟ ନଷ୍ଟ ହେଇଗଲା। ବାପା ଦୋକାନ ଆଗରେ ବସି କିଛି ସମୟ ବସିଲେ, ବହୁତ ମନ ଦୁଃଖ କଲେ। ଗୋଟେ ଲୋକଟା ଆସି କହିଲା କି, "ଭାଇନା, କଣ ଅସୁବିଧା ହେଇଛି କି? କିଛି ପ୍ରୋବ୍ଲେମ ହେଇଛି କି?" ବାପା କହିଲେ, "ନାଇଁ, ସେମିତି କିଛି ନାହିଁ। ମୋ ଝିଅ ଜନ୍ମଦିନ ଥିଲା, ତ ଉପହାରଟା ଆଣିଥିଲି, ନଷ୍ଟ ହେଇଗଲା। ଭଗବାନ ମଧ୍ୟ ମୋ ଖୁସି ଦେଖିବାକୁ ଚାହୁଁନାହାନ୍ତି।" ଲୋକଟି କହିଲା, "ନାଇଁ ଭାଇନା, ସେମିତି ନୁହେଁ। ଆପଣଙ୍କୁ ନା ଭଗବାନ ବଡ ବିପଦରୁ ଉଦ୍ଧାର କରିଦେଇଛନ୍ତି।" ଲୋକଟା ବହୁତ ମନ ଦୁଃଖରେ ଘରକୁ ଆସିଲା। ଘରକୁ ଆସିଲା ବେଳେ ଦେଖିଲା କି ତାଙ୍କ ଘର ଜଳି ଯାଇଛି। ତା ମା, ଝିଅ ସବୁ ବାହାରେ ଠିଆ ହେଇଛନ୍ତି। ସ୍ତ୍ରୀକୁ ପଚାରିଲା, "କଣ ହେଇଛି?" ନା, "ନାଇଁ, ମୁଁ ବାହାରେ ଥିଲି, ଝିଅ ଘର ଭିତରେ ଥିଲା, ତ ସର୍ଟ ସର୍କିଟରେ ନିଆଁ ଲାଗି ଯାଇଥିଲା। ସେଇ ଟାଇମରେ ବର୍ଷା ହେଲା ବୋଲି ମୁଁ ମୋ ଝିଅକୁ ଫେରି ପାଇଛି।" ତେଣୁକରି ଭଗବାନ ଯଦି, ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି ନା, ସେଟା ସଫଳ ହେଇପାରୁନି, ତାହେଲେ ସେଥିପାଇଁ ଓରିଡ୍ କୌଣସି ପ୍ରକାର ହୁଅନ୍ତୁ ନାହିଁ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ, ଆତ୍ମବିଶ୍ୱାସ, ସାହସ ରଖନ୍ତୁ, ସେହି କାର୍ଯ୍ୟକୁ ଆପଣ ସହଜରେ ହାସଲ କରିବେ। ଜୟ ଜଗନ୍ନାଥ। ਜ਼ਿੰਦਗੀ ਦੇ ਪਹਿਲੀ